ଦେବାଶିଷ ଏବଂ ଆପଣ ସବୁ ଗୋଟେ ଛୋଟ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ତ ଏବେ ବାଜିଛି ସକାଳ 5ଟା ଆମେ ଯିବା ଅଛି ଫିଟନେସ୍ ପାଇଁ। ଫିଟନେସ୍ ଗୋଟେ କ'ଣ, ଗୋଟେ ୱାକିଂ କରିବା ପାଇଁ। ବିକଜ ଏବେ ଯୋଉ ଘରକୁ ରିସେଣ୍ଟଲି ଯାଇଥିଲି 4ରୁ 5 କେଜି ପୁରା ବଢି ଯାଇଛି। ତ ସେଟାକୁ କମ୍ କରିବାକୁ ହେଲେ ମତେ କିଛିଟା ୱାକିଂ କରିବାକୁ ପଡିବ, ତା ସହିତ ମୋର ଡାଏଟ୍ କୁ ବି ଠିକ କରିବାକୁ ପଡିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ଏବେ ସମୟ କେତେଟା ହେଇଛି। ବାଜିଲା 5ଟା 4। ଏବେ ଭିଡିଓ ବନାଉ ମୁଁ 47ଟା ଷ୍ଟେପ୍ ଅଲରେଡି ଚାଲି ସାରିଲିଣି। ତ ଚାଲନ୍ତୁ ଯିବା ରନିଂ ଷ୍ଟାର୍ଟ କରିବା। ତ ମୁଁ ଷ୍ଟାର୍ଟ କଲି, ତ ଆଜି ଓନ୍ଲି ମୁଁ ଚାଲିବି, କାଲିଠୁ ରନିଂ ଷ୍ଟାର୍ଟ କରିବି। ମୁଁ ପ୍ଲାନିଂ କରୁଛି 2027 ହଉ କିମ୍ବା 2028 ହଉ ମୁଁ କେଦାରନାଥ ଯିବି ବାଇକରେ ହିଁ। ବାଇକରେ ଯୋଉ ଯିବି ସେଠି ତ ଗୌରୀକୁଣ୍ଡ ପାଇଁ ଯାଇ ହବ, ଯେହେତୁ ବାକି ଯୋଉ 16 କିଲୋମିଟର ଆମର ଯୋଉଟା ଆମର ଆକ୍ଚୁଆଲି ଯୋଉଟା ଟ୍ରେକିଂ କରାଯିବ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ପାଇଁ, ସେଇଟା ପାଇଁ ତ ଭାଇ ନିହାତି ପ୍ରାକ୍ଟିସ ଦରକାର ନଥିବ ଆଗରୁ, କାହିଁକି ନା 16 କିଲୋମିଟର କମ୍ ନାହିଁ ନା। ତ ସେଥିପାଇଁ ଗୋଟେ ଛୋଟ ଇନିସିଏଟିଭ ଏବେଠୁ ଷ୍ଟାର୍ଟ କରି ଫିଟନେସ୍ ବି ରହିବ, ବାବାଙ୍କ ଦର୍ଶନ କଲା ବେଳେ ବି କିଛି ପ୍ରୋବ୍ଲେମ ନାହିଁ। ଦେଖଉଛି 2313ଟା ଷ୍ଟେପ, ବଟ୍ ମୋ ମୋବାଇଲରେ ଯୋଉ ଗୁଗୁଲ ଫିଟ୍ ଅଛି ସେଥିରେ ଦେଖଉଛି 5000 ଷ୍ଟେପ। ଚାହା ନ ପିଇ ଗୋଟେ ହର୍ଲିକ୍ସ ପିଇକି ଯିବା ରୁମକୁ ଏବେ। ଆଉ ହେଲା ଏବେ ଯିବା ରୁମକୁ, ଫ୍ରେଶ ହେଇ ଗାଧା ବାଧା କରି ପଢାପଢି ଷ୍ଟାର୍ଟ କରିବା। ଆଉ